खरा दिन रे आरंभ होइगलाणी जल कष्ट विभिन्न स्थान रे पीबा पानी जोगु लोक माने हंतसंत हेउथुआ बळे पानी पाई माइल माइल बाटो जाउछंती। अन्य स्थान भळी केन्दुझर आनंदपुर काठकटार चतुरी साहिरे पीबा पानीर समस्या देखिबाकु मिलिछि। एही साहिरे 50 रु अधिक परिवार रहुथुआ बळे प्राय 300 लोक रहन्ति। अन्य समस्या भितरे खरा दिन आसिले गाँव में पीवा पा जोगु लोके बहु असुविधा भोगुंती। पानी टोपाए दूर स्थान को गरा बाल्टी धरी जाउछंती। माइल माइल बाट अतिक्रम कलापर मुंदाए पानी मिलुची जहाँ परिवार को नियंट। गाँव में थिबा नलकूपुर बाहरुची दूषित पानी जहाँ को पीवा द्वारा रोगाक्रांत हो पड़ुंती ग्रामवासी। पानी अभाव ये गाधुआ पाधा भी देखुं पूरा मानते गड़िया को सुखिलाणी आपट जाकि आमर जा चकर मठ जो ना झरणा फणा जाए सियाड़ गाधे आसू नई पा ना चकर तीर्थ मठ जाए गाधे आसो एपट तो आम सब अभाव मरुड़ उड़े पा जो से सब मरुड़ी होती धान फान ये वर्ष बहुत मरला पीवा पा भी असुविधा होनी ट्यूबेल बाहर पाकर पा ट्यूबेल अच्छी पा बाहर बहुत दूर रू पा आणुचु हेल्ले बहु आणुचु आम ହେଲେ ପାଣି ଅଭାବ ପାଇଁ ସେମାନେ ପଳାଉଛନ୍ତି ବାପ ଘରକୁ। ଏଇଠି କିଏ ରହିବ? ପାଣି ଏତେ ଅଭାବ, କେହି ରହୁନାହାନ୍ତି। ତିନି ତିନିଟା ଟ୍ୟୁବଲ ଅଛି, ତିନି ତିନିଟା ଟ୍ୟୁବଲରୁ ଦିଗରା ପାଣି ବାହାରିଲା ବେଳକୁ ଆଉ ପାଣି ହେଉନି। ଆଉ ଯେଉଁ ପୁରୁଣା କୂଅ ଅଛି ସେଠାରେ ସେ ଜୀବାଣୁ ବାହାରୁଛନ୍ତି। ପାଣିଟା ତ ସେଇଠୁ ଆଣେ, ସେଇ ଜୀବାଣୁ ପାଣି ଖାଉଛୁ ଆଉ କ'ଣ କରିବୁ। ରାତି ପାହିଲେ ଗାଁର ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ସକାଳୁ ସକାଳୁ ଗରା ବାଲ୍ଟି ଧରି ମାଇଲ ମାଇଲ ବାଟ ଯାଉଛନ୍ତି ପାଣି ଆଣିବାକୁ। ପାଣି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଲୋକଙ୍କ ପାଇଁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି, ହେଲେ ତାହା ଲୋକଙ୍କୁ ନିଅଣ୍ଟ। ତିନି ବର୍ଷ ହେଲା ପାଇପ୍ ପିଛା ଯାଇଥିଲେ ବି କାମ ହୋଇପାରିନି। ଷ୍ଟାଣ୍ଡ ପୋଷ୍ଟ ସବୁ ଅଦରକାରୀ ହୋଇପଡ଼ି ରହିଛି। ଏନେଇ ଜଣାଯାଇଥିଲେ ବି କୌଣସି ସମସ୍ୟାର ସମାଧାନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଏବେ ଆମର ମୁଁ ସବୁବେଳେ ବି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବି ମୁଁ ଜଣାଇଛି, ଏ ବାବଦରେ RWSSS ଯେଇକି ବି ଜଣାଇଛି, ଏକ୍ଜିନରକୁ ବି ଜଣାଇଛି। ଏହାର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ବି ନିଆ ହୋଇନାହିଁ। ଯଦିଓ ବି ଆମର ପାଣି ପମ୍ପ ଲାଇନ୍ ଯାଇଛି, ପାଇପ୍ ଯାଇଛି, ସେଠି ପାଣି ଉଠାଉନାହିଁ। ବହୁତ ଉଠାଣି ଅଛି ବୋଲି ଉଠାଉନାହିଁ ପାଣି, ଭାରି ସେମାନେ ହଇରାଣ ହେଉଛନ୍ତି ପବ୍ଲିକ। ମୁଁ ବି ନିଜେ ବି ଯାଇଥିଲି, ଏବେ ସେମାନେ ବି ମୋତେ ଆପ୍ଲିକେସନ୍ ଦେଇଛନ୍ତି। ମୁଁ ବି ଆମର ପ୍ରୋଭିଜନ୍ ରଖିଛି, ଏବେ ଆମର April 15 ଦିଆଯିବ June 15 ପର୍ଯ୍ୟନ୍ତ ଟ୍ୟାଙ୍କରରେ। ପାଣି ଯୋଗୁଁ ଲୋକମାନେ ବହୁ ଅସୁବିଧା ଭୋଗୁଥିବା ବେଳେ ଏହାର ଖୁବ୍ ଶୀଘ୍ର ସମାଧାନ କରାଯାଇ ପାଣି ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍। ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣ ମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।